ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ଯକ୍ଷ ପ୍ରଶ୍ନ, ଯାହାକି ମହାଭାରତରୁ ଆସିଅଛି। ମହାଭାରତ ମହର୍ଷି କୃଷ୍ଣଦ୍ୱୈପାୟନ ବ୍ୟାସଦେବଙ୍କର ଅନୁପମ ସୃଷ୍ଟି। ଐତିହାସିକ ଦୃଷ୍ଟିକୋଣରୁ ଏହାର ମହତ୍ତ୍ୱ ଅତି ଉଚ୍ଚକୋଟୀର। ଏଥିରେ କେବଳ ଗୁରୁ ପାଣ୍ଡବଙ୍କ ଯୁଦ୍ଧର ବର୍ଣ୍ଣନା ନୁହେଁ, ବରଂ ସେକାଳର ଧାର୍ମିକ, ଦାର୍ଶନିକ, ନୈତିକ, ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଆଧ୍ୟାତ୍ମିକ ଜୀବନର ଚିତ୍ର ଅଲିଖିତ। ଧର୍ମ, ଅର୍ଥ, କାମ ଓ ମୋକ୍ଷ ରୂପ ଚତୁର୍ବର୍ଗ ଫଳ ପ୍ରାପ୍ତି ମହାଭାରତର ଅଧ୍ୟୟନରୁ ହିଁ ପ୍ରାପ୍ତ ହୁଏ। ଧର୍ମ, ଅର୍ଥ, କାମ ଓ ମୋକ୍ଷ ବିଷୟରେ ଏହି ମହାଭାରତରେ ଯାହା କୁହାଯାଇଛି, ତାହା ଅନ୍ୟତ୍ର ଦୁର୍ଲଭ ଏବଂ ଏଥିରେ ଯାହା ନାହିଁ, ତାହା ଅନ୍ୟତ୍ର କେଉଁଠି ପାଇବା ସମ୍ଭବ ନୁହେଁ। ଏହି ଯକ୍ଷ ପ୍ରଶ୍ନ ସେହି ମହାଭାରତର ଏକ ଅଂଶବିଶେଷ ଅଟେ। ଯକ୍ଷ ପ୍ରଶ୍ନର ପୂର୍ବ କଥାବସ୍ତୁ ହେଉଛି, ମହାଭାରତର ଆରଣ୍ୟକ ପର୍ବସ୍ଥ ଏହି ଅଧ୍ୟାୟର ଠିକ୍ ପୂର୍ବରୁ ପାଣ୍ଡବମାନେ କାମ୍ୟକ ବନରେ ଅବସ୍ଥାନ କରିଲା ବେଳେ ଇନ୍ଦ୍ରଙ୍କ ଦ୍ୱାରା କର୍ଣ୍ଣଙ୍କର କବଚକୁଣ୍ଡଳ ପ୍ରତିଗ୍ରହଣ ବାର୍ତ୍ତା ପାଇ ଆନନ୍ଦିତ ହୋଇଅଛନ୍ତି। ଏହାପରେ ସେମାନେ ଏହି ବନ ତ୍ୟାଗ କରି ରମଣୀୟ ଦୈତ୍ୟବନକୁ ପ୍ରାପ୍ତ ହୋଇ ସେଠାରେ ଫଳାଦି ଆହାର କରି ବାସ କରିଛନ୍ତି। ବ୍ୟାସଦେବଙ୍କର ପ୍ରଥିତଯଶା ଶିଷ୍ୟ ବୈଶମ୍ପାୟନ ପରୀକ୍ଷିତଙ୍କ ପୁତ୍ର ଓ ଅର୍ଜୁନଙ୍କ ପୌତ୍ର ଜନ୍ମେଜୟଙ୍କୁ କହୁଛନ୍ତି, ହେ ହସ୍ତିନାପୁର ନରେଶ, ତୁମ ପିତା ମହାଦୀଙ୍କ ଅବସ୍ଥାନ କାଳରେ ଦୈତ୍ୟବନରେ ଯେଉଁ ଧର୍ମସଙ୍କଟ ଉତ୍ପନ୍ନ ହୋଇଛି, ତାହା ଶୁଣ। ସେହି ବନରେ କୌଣସି ଏକ ଶ୍ରୋତ୍ରିୟ ବ୍ରାହ୍ମଣ ମନ୍ଥନ କାଠ ସହ ଅରଣିକୁ ବୃକ୍ଷରେ ଟାଙ୍ଗି ବିଶ୍ରାମ ନେବାବେଳେ କୌଣସି ଏକ ମୃଗ ସେଠାରେ ପହଞ୍ଚିଛି। ଶରୀରର କଣ୍ଡୁ ଶାନ୍ତ କରିବା ଉଦ୍ଦେଶ୍ୟରେ ବୃକ୍ଷରେ ଦେହ ଘର୍ଷଣ ହେତୁ କାଷ୍ଠଦ୍ୱୟ ତାର ଶୃଙ୍ଗରେ ସଂଲଗ୍ନ ହୋଇଯାଆନ୍ତେ, ସେଠାରୁ ମୃଗଟି ପଳାୟନ କରିଅଛି। ଅଗ୍ନିହୋତ୍ର ରକ୍ଷା ନିମନ୍ତେ ବ୍ରାହ୍ମଣ ଜଣକ ନିକଟବର୍ତ୍ତୀ ଆଶ୍ରମରେ ଥିବା ପାଣ୍ଡବମାନଙ୍କୁ ମନ୍ଥନ କାଠ ଓ ଅରଣିକୁ ହରିଣଠାରୁ ରକ୍ଷା କରିବାକୁ ଆକୁଳ ନିବେଦନ କରିଛନ୍ତି। ଯୁଧିଷ୍ଠିର ଆଦି ପାଣ୍ଡବ ଭ୍ରାତାମାନେ ହରିଣଟିକୁ ଅନୁଧାବନ କରିଛନ୍ତି, କିନ୍ତୁ ଅତି ଦ୍ରୁତଗତିଶୀଳ ମୃଗଟିକୁ ଧରିବାରେ ସମସ୍ତେ ବିଫଳ ହୋଇଛନ୍ତି। ଏଣୁ ଅଦୃଶ୍ୟ ହୋଇଥିବା ମୃଗଠାରୁ ମନ୍ଥନ କାଠ ଓ ଅରଣିକୁ ଉଦ୍ଧାର କରିବାରେ ଏହି ବିଫଳତା ପାଣ୍ଡବମାନଙ୍କ ପାଇଁ ଧର୍ମସଙ୍କଟ ସୃଷ୍ଟି କରିଛି। ମୃଗାନୁସରଣଜନିତ ଶ୍ରମଦ୍ୱାରା କ୍ଳାନ୍ତ ଓ ତୃଷାର୍ତ୍ତ ପାଣ୍ଡବମାନେ ଦ୍ରୌପଦୀଙ୍କ ପ୍ରତି କୁରୁସଭାରେ ଘଟିଥିବା ଅପମାନ ଓ ସେଥିରେ ସେମାନଙ୍କ ଅସାମର୍ଥ୍ୟକୁ ଏହି ଧର୍ମସଙ୍କଟର କାରଣ ବୋଲି ବିଚାର କରିଛନ୍ତି। ଠିକ୍ ଏହି ସମୟରେ ଧର୍ମପୁତ୍ର ଯୁଧିଷ୍ଠିର ନିଜର ତଥା ଭ୍ରାତାମାନଙ୍କର ତୃଷା ନିବାରଣ ପାଇଁ ନକୁଳଙ୍କୁ ଜଳାନ୍ୱେଷଣ ପାଇଁ କହିଛନ୍ତି। ନକୁଳ ବି ବୃକ୍ଷାରୋପଣ ପୂର୍ବକ ନିକଟରେ ଥିବା ବେତାଦି ପରିବେଷ୍ଟିତ ସ୍ୱଚ୍ଛ ଜଳ ପରିପୂର୍ଣ୍ଣ ସରୋବରଟିର ସନ୍ଧାନ କରିଛନ୍ତି। ସେଥିରୁ ଜଳ ଆଣିବାର ନିର୍ଦ୍ଦେଶ ପାଇ ଯେତେବେଳେ ଜଳାଶୟ ନିକଟକୁ ଯାଇଛନ୍ତି, ସେତେବେଳେ ଶୂନ୍ୟବାଣୀ ହୋଇଛି। ବୃକ୍ଷ ଆଢ଼ୁଆଳରେ ଅଦୃଶ୍ୟ ରୂପରେ ଥାଇ ଯକ୍ଷ କହିଛନ୍ତି, ହେ ବତ୍ସ, ଏହି ସରୋବରଟି ମୋର ଅଧୀନ। ଏଥିରୁ ଜଳପାନ ଓ ଜଳନେବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। କିନ୍ତୁ ନକୁଳ ଏକଥାକୁ ଭ୍ରୂକ୍ଷେପ ନକରି ଜଳପାନ କରନ୍ତେ ତତ୍କ୍ଷଣାତ୍ ସେଠି ସଂଜ୍ଞାହୀନ ହୋଇ ମୃତ୍ୟୁବରଣ କରିଛନ୍ତି। ନକୁଳଙ୍କର ପ୍ରତ୍ୟାଗମନ କରିବାର ଅଧିକ ବିଳମ୍ବ ହେବା ଦେଖି ଯୁଧିଷ୍ଠିର କ୍ରମଶଃ ସହଦେବ, ଭୀମ ଓ ଅର୍ଜୁନଙ୍କୁ ପଠାଇଛନ୍ତି। ଏମାନେ ବି ନକୁଳଙ୍କ ପରି ଯକ୍ଷଙ୍କର ବାକ୍ୟକୁ କର୍ଣ୍ଣପାତ ନ କରି ଜଳପାନ କରନ୍ତେ ମୃତ୍ୟୁଲୋକ ଗମନ କରିଛନ୍ତି। କୌଣସି ଭ୍ରାତା ନ ଫେରିବାର ଦେଖି ନିଜେ ଯୁଧିଷ୍ଠିର ବିଚଳିତ ହୋଇ ସେହି ପୁଷ୍କରିଣୀ ନିକଟକୁ ଯାଇଛନ୍ତି। ବିଶ୍ୱକର୍ମାଙ୍କ ନିର୍ମିତ ବରଫ ପରି ନିର୍ମଳ ଜଳବିଶିଷ୍ଟ ଓ ନଳିନୀପୂର୍ଣ୍ଣ ତଥା କେତକୀ, କରବୀରାଦି ଦ୍ୱାରା ପରିବେଷ୍ଟିତ ସେହି ଅଦ୍ଭୁତ ଜଳାଶୟ କୂଳରେ ଇନ୍ଦ୍ରଙ୍କ ପରି ଗୌରବଶାଳୀ ଭାଇମାନଙ୍କୁ ପ୍ରଳୟ କାଳ ଆସିଲେ ସୋମ ଆଦି ଅଷ୍ଟଲୋକପାଳମାନେ ସ୍ୱସ୍ଥାନରୁ ଭ୍ରଷ୍ଟ ହେଲାପରି ମରି ପଡ଼ିଥିବାର ଦେଖିଛନ୍ତି। ଏହା ହିଁ ହେଉଛି ଯକ୍ଷ ପ୍ରଶ୍ନର ପୂର୍ବ କଥା। ଏହିଠାରୁ ହିଁ ଆରମ୍ଭ ହୋଇଛି ଯକ୍ଷ ପ୍ରଶ୍ନ। ପରବର୍ତ୍ତୀ ସମୟରେ ଆମେ ଯକ୍ଷ ପ୍ରଶ୍ନ ପଢ଼ିବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।